ହେଲେ ବୋଇଟା କୋଉ ମାଛ କିଲୋ? ଦାଣ୍ଡରୁ କଣ କଣ୍ଟା ମାରି ଯାଇଛୁ ଆଖିରେ ଦେଖା ଯାଉନି ତତେ? ଉଚ୍ଚା କେରାଣ୍ଡି ଏଗୁଡା କଣ ମଣିଷ ଖାଆନ୍ତି? ନାଇଁ ତୋ ବାପା ଆଣି 4 କିଲୋ ରୋହି ଗୋଟେ ଥୋଇ ଦେଇଥିଲା, ମୁଁ ରୋଷେଇ କରିଥାନ୍ତି, ତୁ ଖାଇଥାନ୍ତି। ହଁ ଲୋ ହଁ, ତୋ ବାପା ଆଣିକି ଦେଇଥିଲା ତ, ଖାଇ ଖାଇ ମୋଟି ତ ହେଇଛୁ। ବଜାତି ମାଇକି ନା କାଇଁ ଝଗଡ଼ା ଲାଗୁ? ବାପା ନ ମୁଁ ଆଣିଛି ନା ଅନୁଜ କଣ? ଆରେ ମୁଁ ପୋଖରୀ ଚୋରି କରି ଆଣିଛି ନା ମୋ ଦାଦା ପୋଖରୀ ମାରା ଦେଇଥିଲା? ନଗଦ ପଇସା ଦେଇକି ଆଣିଛି। ହଁ ତ ମୋର ଜଣା ପଡୁଛି ରେ। ତୋ ବାପାଟା ଭଲ ନୁହଁ। ମାଉସୀ ତମେ ଗଲ ଟିକେ ଖଟା ନେଇକି ଆସିବ, ମତେ ଦିଅ, ମୁଁ ତାକୁ କାଟି ଦଉଛି। ଆରେ ସେ କଣ ଖଟା ମାଗୁଛି? ଏଇଟା ବୋଧେ ଅଛି। ହେ ଏମିତି କଣ କହୁଛୁ? ଭାଉଜ ହବରେ ମା ସମାନ। ତମ ଖଟା ଆଉ ଆମ ଲଙ୍କା ତାର ଯୋଉ ପାଗ କୁହନି କୁହନି ମାଉସୀ, ଦି ବେଲା ପଖାଳ ଉଠି ଯାଉଛି ମ। ସତରେ ସାଙ୍ଗ ମୋ ମାକୁ ଠିକ ଏଇଭଳିଆ ବହୁତ ଦରକାର। ଇଲୋ ମା ନେଲୋ ଖଟା ନେ। ବୋଉ ଆଉ ଟିକେ ଖଟା ଦେଲୁନି? ଆଉ କଣ ଅଛି, ସେ ଚାର ଫାଙ୍କା କରିସାରିଲାଣି। ଆରେ ଭଗିଆ କଣ ହବଟି? କାଉ ତୋର ହେଲମେଟ ନୁହଁ 200 ଟଙ୍କା ଜଲ୍ଦି ଦିଅ। ଆଉ କାଠେଣା କଣ ତମ ଘରୁ ଆଣିବୁ? ଆଉ ଥରେ ଫେରେଇ ଦେ ଆଉ ଥରେ ମନ୍ଦିର ପ୍ରତିଷ୍ଠା ପାଇଁ 200 ଟଙ୍କା ମାଗୁଥିଲି। ମଉସା ନା ମାଉସୀ ଘଇତା? ମଉସା